ଆଜିର ଏହି ଭିଡ଼ିଓରେ ଆମେ ରେଖାଖଣ୍ଡ କିପରି ମାପିବା ସେ ବିଷୟରେ ଦେଖିବା, ମାନେ ଯାହାକି ଆମେ ସ୍କେଲ୍ ସାହାଯ୍ୟରେ ମାପିବା ରେଖାଖଣ୍ଡକୁ। ସେହିପରି ଆମେ ଏହି ଭିଡ଼ିଓରେ ପୁଣି ଦେଖିବା ରେଖାଖଣ୍ଡ କିପରି ସ୍କେଲ୍ ଆଉ ପେନସିଲ୍ ସାହାଯ୍ୟରେ ଆମେ ଅଙ୍କନ କରିବା। ସାଧାରଣତଃ ଏହି ଭିଡ଼ିଓରେ ପେନସିଲ୍ ସାହାଯ୍ୟରେ, ପେନସିଲ୍ ବଦଳରେ ପେନ୍ ବ୍ୟବହାର କରାଯାଇଛି, ଯାହାକି ମାନେ ଭଲସେ ଦେଖାଯିବା ପାଇଁ। ସେଇଠି ଆମେ ଦେଖିବା 5 cm କେମିତି ଅଙ୍କନ କରିବା, 7 cm କେମିତି ଅଙ୍କନ କରିବା, 10 cm କେମିତି ଅଙ୍କନ କରିବା, 8 cm କେମିତି ଅଙ୍କନ କରିବା, 4 cm, ସେହିପରି 5.3 cm, 7.4 cm, 10.3 cm, 8.2 cm ଓ 4.5 cm କିପରି ଆମେ ସ୍କେଲ୍ ଆଉ ପେନସିଲ୍ ସାହାଯ୍ୟରେ ଅଙ୍କନ କରିବା ଦେଖିବା। ଏଠି ସାଧାରଣତଃ ପେନସିଲ୍ ବଦଳରେ ଆମର ପେନ୍ ବ୍ୟବହାର କରାଯାଇଛି। ବର୍ତ୍ତମାନ ଦେଖିବା ଚାଲନ୍ତୁ ରେଖାଖଣ୍ଡ କିପରି ମାପିବା। ଦେଖନ୍ତୁ, ପ୍ରଥମେ ଆମେ ସ୍କେଲ୍ ନେଇଯିବା। ଦେଖିବା, ଏଇଠି ଆମର ଦେଖନ୍ତୁ 1, 2, 3, 4, 5 ଏମିତି ଅଛି। ପ୍ରଥମେ ଆମେ ପ୍ରଥମ ଗାରଟା, ଯେଉଁଟାକି 0, ଏଇଠି ତ ସାଧାରଣତଃ 0 ଲେଖା ହେଇନି, ଏଇଠି ଆମେ ନେବା 0ରୁ ଆମେ ପ୍ରଥମେ ଏ ବିନ୍ଦୁରେ ରଖିବା। ପୁରା ଏ ବିନ୍ଦୁରେ ରଖିଲେ ଏଠି ଆମର ଏ ବିନ୍ଦୁରେ ମାନେ 0ରେ ଆରମ୍ଭ ହେବ। ଦେଖିବା ଇଏ କେଉଁ ପର୍ଯ୍ୟନ୍ତ ଯାଇଛି। ଏଠି 6 ବିନ୍ଦୁରେ ଶେଷ ହୋଇଛି, ଅର୍ଥାତ୍ ଏଇଟାକୁ ଆମେ 6 cm ଲେଖିବା, 6 cm। ସେହିପରି ଏଇଠି ଆମେ ଦେଖିବା, ମନେକର ଯଦି ଆମେ 0ରୁ ଆରମ୍ଭ ନ କରିକିରି ଯଦି ଆମେ 1ରୁ ଆରମ୍ଭ କରିଥାନ୍ତେ, ଦେଖନ୍ତୁ ଏଇଠି ଯଦି ମୁଁ 1ରୁ ଆରମ୍ଭ କରିବି ତେବେ ଏଇଠି 7ରେ ସରୁଛି। ଅର୍ଥାତ୍ ଆମେ ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟାକୁ ଫେଡ଼ି ଦେଉଥିବା, ଅର୍ଥାତ୍ 7 ଫେଡ଼ାଣ 1 is equal two 6, ଅର୍ଥାତ୍ ଏଇଟାକୁ ଆମେ 6 cm ମଧ୍ୟ ଲେଖିଲେ ହେବ। ଯଦି 2ରେ ଆରମ୍ଭ କରିବା ତେବେ 8ରେ ଶେଷ ହେବ। ଦେଖନ୍ତୁ, ଯଦି ମୁଁ ଏ ବିନ୍ଦୁ 2ରେ ଆରମ୍ଭ କରିବି ତେବେ 8ରେ ସରୁଛି। ସେହିପରି ଚାଲନ୍ତୁ ଦେଖିବା, ଏଠି ଆମେ ପାଇଗଲେ AB 6 cm। ସେହିପରି CD ଦେଖିବା। ଆମେ ତ ଜାଣିଛେ ପ୍ରଥମେ 0 ବିନ୍ଦୁ ରଖିବା। 0 ବିନ୍ଦୁ ରଖିଲେ ଦେଖିବା, ଦେଖନ୍ତୁ ତା'ର ଅନ୍ୟ ଏକ ବିନ୍ଦୁ ଏଠି ଦେଖିବା, ଅନ୍ୟ ଏକ ବିନ୍ଦୁ 10 ଉପରେ ଅଛି, ଅର୍ଥାତ୍ CD ହେଉଛି 10 cm, CD ହେଉଛି 10 cm। ସେହିପରି EF ଦେଖିବା। EF ଗୋଟେ ବିନ୍ଦୁ ଆମେ ରଖିବା, 0 ଉପରେ ରଖିବା ଇ ଉପରେ, ଅନ୍ୟଟି ଦେଖିଲେ ଆମେ 7 ଉପରକୁ ଆସୁଛେ, ଅର୍ଥାତ୍ EF ହେଉଛି 7 cm। ସେହିପରି GH ଆମେ ମାପିବା। ଜି ଉପରେ ଗୋଟିଏ ବିନ୍ଦୁ ଉପରେ ରଖିବା 0 ବିନ୍ଦୁକୁ, ଏଚ୍ ଉପରେ ରଖିବା, ଏଚ୍ ଦେଖିବା ସେ ଆମର 8 ଉପରେ ଏଚ୍ ବିନ୍ଦୁ ଆସୁଛି, ଅର୍ଥାତ୍ GH ହେଉଛି 8 cm। ସେହିପରି ଆମର IJ ଦେଖିବା। I ଆଉ ଜେ ଦେଖନ୍ତୁ, ଏଇଠି ଯଦି I ବିନ୍ଦୁ ମୁଁ 0 ରଖିବି, ଜେ ବିନ୍ଦୁ 12ରେ ରହୁଛି, ଅର୍ଥାତ୍ IJ ହେଉଛି 12 cm। ଆଚ୍ଛା, ଏଇଠି ଦେଖିବା, AB ଆମେ 6 cm ପାଇଲେ, ଅର୍ଥାତ୍ ଏଠି ଆମେ AB is equal to 6 cm ଲେଖିବା। କେବେ ହେଲେ ଆମେ ଏଠି ଦେଖିବା, AB is equal to 6 cm ଲେଖିବା। କେବେ ହେଲେ ଆମେ AB ଉପରେ ରେଖାଖଣ୍ଡ ଚିହ୍ନ ଦେଇକି 6 cm ଲେଖିବାନି। ଏମିତି ଲେଖିଲେ ସର୍ବଦା ଭୁଲ ହେବ। ସେଥିପାଇଁ ସର୍ବଦା ଆମେ ଏମିତି ଲେଖିବା, ଉପରେ ରେଖାଖଣ୍ଡ ଚିହ୍ନ କେବେ ବି ହେଲେ ଦେବା ନାହିଁ। ଉପରେ ରେଖାଖଣ୍ଡ ଚିହ୍ନ କାହିଁକି ଦିଆହେଉନି, ଏହା ଜାଣିବା ପାଇଁ ଗୋଟେ ଭିଡ଼ିଓ ବନାଯାଇଛି, ଯାହାକି ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଆପଣ ଦେଖିପାରିବେ। ସେହିପରି ଆଚ୍ଛା, ଆମେ ଏଇଟାକୁ ମଧ୍ୟ ଲେଖିପାରିବା CD 10 cm। ସେହିପରି GH is equal to 8 cm। ସେହିପରି EF is equal to 7 cm। ସେହିପରି IJ is equal to 12 cm। ଆମେ କେବେ ହେଲେ ଇ ଉପରେ ଏମିତିକା ଗାର ଦେଇଦେବାନି, ରେଖାଖଣ୍ଡ ଗାର ଦେଇଦେବାନି। ଯଦି ରେଖାଖଣ୍ଡ ଗାର ଦେବା ତାହେଲେ ସିଏ ଭୁଲ ହେଇଯିବ। ବର୍ତ୍ତମାନ ଆମେ ପାଞ୍ଚଟି ରେଖାଖଣ୍ଡ ଦୈର୍ଘ୍ୟ ମାପି ସାରିଲେଣି। ଚାଲନ୍ତୁ ବର୍ତ୍ତମାନ ଆଉ ପାଞ୍ଚଟିର ଦୈର୍ଘ୍ୟ ମାପିବା। ଦେଖନ୍ତୁ, ଏବେ କ ଖ ମାପିବା। ଦେଖନ୍ତୁ, ଗୋଟେ ବିନ୍ଦୁ ମୁଁ କ ଉପରେ ଅଛି, 0 ଅଛି। ଦେଖନ୍ତୁ, ଖ ବିନ୍ଦୁଟି ଏଇଠି ଅଛି। ଏଇଠି ଦେଖିବା ଆମେ। ଦେଖ, 1, 2, 3, 4, 5, 6, 7। 7 ଆସିବା ପରେ ମଧ୍ୟ ଏ ବିନ୍ଦୁ 7 ଆସୁଛି। 7 ପରେ 1, 2, ଦୁଇଟି ଗାର ସିଏ ଆସୁଛି। ଅର୍ଥାତ୍ 7, 7 ପୁରା ପୂର୍ଣ୍ଣ କରିଛି। ଦେଖନ୍ତୁ, 7 ପୁରା ପୂର୍ଣ୍ଣ କରିଛି ଏଠି। ଏ ଗାରରେ 7 ପୁରା ପୂର୍ଣ୍ଣ କରୁଛି, ତାପରେ ଦୁଇଟା ଗାର ଆସୁଛି। ଅର୍ଥାତ୍ 7.2 cm। ସେହିପରି ଗ ଘ ଚାଲନ୍ତୁ ମାପିବା। ଦେଖନ୍ତୁ, ଏଇଠି ମୁଁ ଗକୁ 4ରୁ ଆରମ୍ଭ କରିବି। 4ରୁ, ଗ ବିନ୍ଦୁରୁ ମୁଁ 4ରେ ଆରମ୍ଭ କରିବି। ଦେଖିବା ଗ ଘ କେତେ cm ହେଉଛି। 4ରୁ ଆରମ୍ଭ କଲି। ଏଇଠି ଗ ବିନ୍ଦୁକୁ ମୁଁ 4ରେ ରଖିଲି, ଘ ବିନ୍ଦୁ 10। ଦେଖନ୍ତୁ, ଏଇଠି 10, 1, 2, 3। ଅର୍ଥାତ୍ ଏଇଟା ଆସୁଛି, ଏ ବିନ୍ଦୁ ଆସିଲା ବେଳକୁ 10.3 ଆସୁଛି। ଆମେ 4ରୁ ଆରମ୍ଭ କରିଛେ, 10.3 ଆସୁଛି। ଦେଖନ୍ତୁ, ଏଠି ଜାଗା ନାହିଁ ବୋଲି ମୁଁ 4ରୁ ଆରମ୍ଭ କଲି। ଅର୍ଥାତ୍ ଏମିତି ଯଦି ଆମେ 0ରୁ ନ ଆରମ୍ଭ କରିବା, ତେବେ ଆମେ ଜାଣିଛେ ଯେ ବଡ଼ରୁ ସାନଟାକୁ ଫେଡ଼ିବା। ଅର୍ଥାତ୍ 10.3 ମାଇନସ୍ 4, ଏଇଠି ଆମେ ପାଇବା ଯେ 6.3 cm। ଅର୍ଥାତ୍ ଗ ଘ ହେଉଛି 6.3 cm। ସେହିପରି ଚାଲନ୍ତୁ, ବର୍ତ୍ତମାନ ଆମେ ଉଅଞ୍ଚ ମାପିବା। ଉଅ ବିନ୍ଦୁକୁ ଆମ ସ୍କେଲ୍ର 0 ବିନ୍ଦୁରେ ରଖିବା। 0 ବିନ୍ଦୁରେ ରଖାହେଇଛି। ଦେଖିବା, ଦେଖନ୍ତୁ, ଏଠି ଚ ବିନ୍ଦୁଟି ଆମର 6 cm, 6 cm ଉପରେ ଆସୁଛି। ଅର୍ଥାତ୍ ଉଅଞ୍ଚ 6 cm। ସେହିପରି ଛଅ ଜ ଦେଖିବା। ଛଅ ବିନ୍ଦୁଟି ଆମର 0 ଉପରେ ରଖିବା। ଦେଖିବା, ଜ ବିନ୍ଦୁଟି ଦେଖିବା ଏଇଠି ଆମର। ଦେଖନ୍ତୁ, 1, 2, 3, 4, 4 ପରେ ଏତିକି 5, 5, 6, 4, 4 ପୂର୍ଣ୍ଣ ହେଉଛି, ତାପରେ ଛୋଟ ଗାର 6ଟାକୁ ସେ ଅତିକ୍ରମ କରୁଛି। ଅର୍ଥାତ୍ ଏଇଟାକୁ ଆମେ ଲେଖିବା 4.6 cm। ସେହିପରି ଝ ନିଅ ଦେଖିବା। ଆମେ ଝ ଉପରେ 0 ବିନ୍ଦୁ ନେବା। ଦେଖିବା ଏଇଠି, ଦେଖନ୍ତୁ, 1, 2, 3, 4, 5, 6। 6 ପରେ ଦେଖିବା। ଦେଖନ୍ତୁ, ଏଇଠି 6 7 ମଝିରେ ଟିକେ ବଡ଼ ଗାର ଦେଇଛି, ସେ ହେଲା 5। ତାପରେ ଏଇଟା ଯଦି 5 ହେଉଛି, 6, 7। ଅର୍ଥାତ୍ ଏ ରେଖାଖଣ୍ଡ ଦୈର୍ଘ୍ୟ ହେଉଛି, ଭଲସେ ଦେଖିଦେବା, 6.7 cm, 6.7 cm। ଏଠି ଆମେ ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖିବା। ଉଁ ଏଇଠି ଆମେ ଯଦି ରେଖାଖଣ୍ଡର ଦୈର୍ଘ୍ୟ ଲେଖୁଛେ, ସର୍ବଦା ଉପରେ ରେଖାଖଣ୍ଡ ଚିହ୍ନ ଦେବାନି। ସେହିପରି ଆପଣ କିଛି ରେଖାଖଣ୍ଡ ନିଜେ ଅଙ୍କନ କରି ତା'ର ଦୈର୍ଘ୍ୟ ମାପନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା ରେଖାଖଣ୍ଡ କିପରି ସ୍କେଲ୍ ଓ ପେନସିଲ୍ ସାହାଯ୍ୟରେ ଅଙ୍କନ କରିବା। ବର୍ତ୍ତମାନ ଆମେ ଦେଖିବା ସ୍କେଲ୍ ଓ ପେନସିଲ୍ ସାହାଯ୍ୟରେ ରେଖାଖଣ୍ଡ କିପରି ଅଙ୍କନ କରିବା। ଆମେ ସାଧାରଣତଃ ପେନସିଲ୍ ବଦଳରେ ପେନ୍ ବ୍ୟବହାର କରିବା, କାରଣ ଭଲସେ ଟିକେ ଦେଖାଯିବ ସେଥିପାଇଁ। ଦେଖିବା, ପ୍ରଥମେ ଆମେ 5 cm ଦେଇଛେ, 5 cm ଦେଇଛି। ଅର୍ଥାତ୍ ଆମେ ପ୍ରଥମେ ସ୍କେଲ୍ ନେବା। ଦେଖିବା ଏଠି 5 cm, ଅର୍ଥାତ୍ ଆମେ 0 ଉପରେ ବିନ୍ଦୁ ଗୋଟେ ନେଇଯିବା, 0 ଉପରେ ବିନ୍ଦୁ ନେଇଯିବା। ସେହିପରି 5 cm, ଅର୍ଥାତ୍ 5 ଉପରେ ଏକ ବିନ୍ଦୁ ନେଇଯିବା। ବର୍ତ୍ତମାନ 0ରୁ 5କୁ ରେଖାଖଣ୍ଡ ଅଙ୍କନ କରିବା। ରେଖାଖଣ୍ଡ ଅଙ୍କନ କଲେ ଆମେ ବର୍ତ୍ତମାନ ପାଇଯିବା 5 cm। ଏହାରି ତଳେ ଲେଖିଦେବା 5 cm, ନାଁ ଦେଇଦେବା AB। ଅର୍ଥାତ୍ AB is equal to 5 cm। ଆମେ କେବେ ହେଲେ AB ଉପରେ ଗାର ଦେଇ 5 cm ଲେଖିବା ନାହିଁ। ଏମିତି ଲେଖିଲେ ଭୁଲ ହେବ। ସର୍ବଦା ଏମିତି ହିଁ ଲେଖିବା। ଚାଲନ୍ତୁ, ଆମେ BT 2 କରିବା। ଦେଖନ୍ତୁ, ଏଠି ଆମକୁ 7 cm ଦେଇଛି। ଅର୍ଥାତ୍ ପ୍ରଥମେ ଆମେ ସ୍କେଲ୍ ନେଇଯିବା। ସ୍କେଲ୍ରେ ପ୍ରଥମେ 0 ବିନ୍ଦୁ ଉପରେ, 0, ଏଇଟା ଆମର 0 ଉପରେ ଗୋଟେ ବିନ୍ଦୁ ନେବା। ସେହିପରି ଆମେ 7 ଉପରେ ନେବା, 7 ଉପରେ ଏକ ବିନ୍ଦୁ ନେବା। 0କୁ 7କୁ ଯୋଗ କରିବା। ଯୋଗ କଲେ ଆମେ ଗୋଟେ ରେଖାଖଣ୍ଡ ପାଇଗଲେ। ତା ନାଁ ମନେକର ଆମେ CD ଦେଇଦେବା। ଏଠି ଆମେ 7 cm ଲେଖିବା। ଏହାକୁ ଆମେ CD is equal to 7 cm ଲେଖିପାରିବା। ସେହିପରି ଚାଲନ୍ତୁ, 10 cm ଅଙ୍କନ କରିବା। ଦେଖନ୍ତୁ, ଏଠି ମୁଁ 1ରୁ ମନେକର ଆରମ୍ଭ, 0ରୁ ଯଦି ଆରମ୍ଭ କରିବା, ଆମେ 10 cmରେ ଶେଷ କରିଦେବା। ଯଦି ଆମେ 1ରୁ ଆରମ୍ଭ କରିବା, 1ରୁ ଆରମ୍ଭ କରିବା, 1ରେ 10 ମିଶିଲେ କେତେ ନା 11। ତ ଆମେ 11ରେ ଏକ ବିନ୍ଦୁ ନେବା। ସେଇଠି ଆମେ ଯୋଗ କରିବା। ଯଦି ମୋର 0 ଏଇଠୁ ଏତିକି ଭାଙ୍ଗି ଯାଇଛି, ଅଳ୍ପ ଏତିକି ଭାଙ୍ଗିଗଲା, ତ ମୁଁ 1ରୁ ମଧ୍ୟ ଟାଣିପାରିବି। 1ରୁ 11, ଅର୍ଥାତ୍ 11ରୁ 1 ଗଲେ ଆମେ 10 cm ପାଇବା। ଚାଲନ୍ତୁ ଦେଖିଦେବା। ଦେଖନ୍ତୁ, ଯଦି ଆମେ 0ରୁ ଆରମ୍ଭ କରିବା ତ 10 ଉପରେ ହିଁ ରହୁଛି। ବର୍ତ୍ତମାନ ଏହାର ନାଁ ଦେଇଦେବା EF, 10 cm। ଏହାକୁ ମଧ୍ୟ ଆମେ ଲେଖିପାରିବା EF is equal to 10 cm। ସେହିପରି ଚାଲନ୍ତୁ 8 cm ଅଙ୍କନ କରିବା। ପ୍ରଥମେ ସ୍କେଲ୍ ନେଇଯିବା, 0 ବିନ୍ଦୁ ଉପରେ ବିନ୍ଦୁ ନେବା, ସେହିପରି 8 ବିନ୍ଦୁ ଉପରେ ବିନ୍ଦୁ ନେବା, ତାପରେ ଯୋଗ କରିଦେବା। ଯୋଗ କଲେ ଆମେ ପାଇଯିବା। ବର୍ତ୍ତମାନ ଦେଖିବା, ଏଠି GH ଦେଇଦେବା, GH, ଯାହାର ମୂଲ୍ୟ କି 8 cm, ଯାହାର ଦୈର୍ଘ୍ୟ। ସେହିପରି ଆମେ IJ ନେବା। 4 cm ଦେଇଛେ, 4 cm। ମନେକର ମୁଁ ଏଠି 5ରୁ ଅଙ୍କନ କରିବି। 5ରେ ଯଦି ଆରମ୍ଭ ବିନ୍ଦୁ ନେଲି, ତେବେ 5ରେ 4 cm ଦେଇଛି, 5ରେ 4 ଦେଲେ 9 cm, 9। ଅର୍ଥାତ୍ ଆମେ ଏଠି ଯୋଗ କରିଦେବା, ଇଏ ବି 4 cm ହେଇଯିବ। ଦେଖନ୍ତୁ, ଏଠି ଆମେ 0ରୁ ଆରମ୍ଭ କଲେ ସେ 4 cmରେ ଶେଷ ହେଉଛି। ବର୍ତ୍ତମାନ ଆ ନାଁ ଦେଇଦେବା IJ, ଅର୍ଥାତ୍ 4 cm। ଏହାକୁ ଆମେ ଲେଖିପାରିବା IJ is equal to 4 cm। ବର୍ତ୍ତମାନ ଦେଖିବା ଏଠି ଆମେ, ଦେଖନ୍ତୁ, ଆମେ ପୂର୍ଣ୍ଣ ସଂଖ୍ୟା ଯାକୁ ଅଙ୍କନ କରିବା ଜାଣିଦେଲେ। ଚାଲନ୍ତୁ ବର୍ତ୍ତମାନ ଦେଖିବା, ଦଶମିକରେ ଯଦି ଥିବ, ପୂର୍ଣ୍ଣ ହେଇନଥିବ, ଦଶମିକରେ ଥିବ, ତାହେଲେ ଏଇ ଯାକୁ ଆମେ କେମିତି ଅଙ୍କନ କରିବା? ଦେଖନ୍ତୁ, ପ୍ରଥମେ ସ୍କେଲ୍ ନେଇଯିବା 0ରୁ। ଦେଖନ୍ତୁ, ଏଇଠି ଆମେ 5.3 cm ନେବା। ଅର୍ଥାତ୍ ଆମେ 0ରୁ ଆରମ୍ଭ କରିବା। 0ରୁ, 0ରେ ଗୋଟେ ଠୋପା ଦେଇଦେଲେ, ତାପରେ ଦେଖ ଗୋଟେ ବିନ୍ଦୁ ଦେଇଦେଲେ, 5.3 cm, ଅର୍ଥାତ୍ 5 ପୂର୍ଣ୍ଣ, 5 ପୂର୍ଣ୍ଣ, 5 ପୁରିଗଲା। ତାପରେ 3, ଏଠି ଯେଉଁ ଆମର ଛୋଟ ଛୋଟ ଗାର ଅଛି, ସେ 1, 2, 3, 3 ନମ୍ବର ଗାର ଉପରେ ଗୋଟେ ବିନ୍ଦୁ ନେଇଯିବା। ହେଲା, ଏଇଟା ହେଲା 5। ତାପରେ 5 ପରେ ଗୋଟେ ଗାର ହେଉଛି 5.1 cm। ଦୁଇଟା ଗାରକୁ ଯଦି ନେବା 5.2 cm, ତିନିଟା ଗାରକୁ ନେଲେ 5.3 cm। ସେଇ ଠୋପା ଦେଇଦେବା, ବର୍ତ୍ତମାନ ଯୋଗ କରିଦେବା। ଏଇଟାକୁ, ଏହାର ଆମେ ନାମ ଦେବା କ ଖ। ଅର୍ଥାତ୍ ଆମେ ପାଇଗଲେ ବର୍ତ୍ତମାନ 5.3 cm। ଚାଲନ୍ତୁ ବର୍ତ୍ତମାନ ଦେଖିବା, ଆପଣ ଭିଡ଼ିଓଟିକୁ ପଜ୍ କରିକିରି 7.4 cm ଅଙ୍କନ କରନ୍ତୁ, 10.3 cm ଅଙ୍କନ କରନ୍ତୁ, 8.2 cm ଅଙ୍କନ କରନ୍ତୁ, 4.5 cm ଅଙ୍କନ କରନ୍ତୁ, ତାପରେ ଏ ଭିଡ଼ିଓଟି ଦେଖନ୍ତୁ। ଦେଖନ୍ତୁ, ଏଇଠି ଦେଖିବା 7.4 cm କେମିତି ଅଙ୍କନ କରିବା ନା, ପ୍ରଥମେ ସ୍କେଲ୍ ନେଇଯିବା, 0 ବିନ୍ଦୁ ଉପରେ ବିନ୍ଦୁ ନେବା। ଏଠି 7 ପୂର୍ଣ୍ଣ ହୋଇଗଲା, 7 ପୂର୍ଣ୍ଣ, ଅର୍ଥାତ୍ ଏଠି ଆମର 7 ଦେଇଛି, 7 ପୂର୍ଣ୍ଣ ହୋଇଯାଇଛି। ତାପରେ 0.4 cm, ଅର୍ଥାତ୍ 7। ଏଠି ଦେଖନ୍ତୁ, ଏଇଟା ଆମର 7 ଆଉ 8 ମଝିରେ ଯେଉଁଟା ବଡ଼ ଗାର ଥାଉଛି 5, ତା ପୂର୍ବରୁ ଗୋଟେ ବିନ୍ଦୁ ଅଛି, ଗାରକୁ ନେଇଯିବା। ଏଥର ଆମେ ପାଇଯିବା 7.4 cm। ଗ ଘ ନାମ ନେଇଯିବା, ଆର ନାଁ ହେଉଛି ସାତ ଦଶମିକ, ଆର ଦୈର୍ଘ୍ୟ ହେଉଛି 7.4 cm। ସେହିପରି 10.3 cm। ପ୍ରଥମେ ସ୍କେଲ୍ ନେବା, ତାର 0 ବିନ୍ଦୁ ଉପରେ ବିନ୍ଦୁ ନେବା। 10 ପୂର୍ଣ୍ଣ ଦେଇଛି, 10, 10 ପୂର୍ଣ୍ଣ। ଏଠି ଆମେ 10 ପାଇଗଲେ। ତାପରେ 10 ପରେ ଆମର ଦେଇଛି 3 cm, ଅର୍ଥାତ୍ 10 ପରେ ଆମେ ତିନୋଟି ଗାର ନେବା, 1, 2, 3। ବର୍ତ୍ତମାନ ଆମେ ଅଙ୍କନ କରିଦେବା। ଅଙ୍କନ, ଏ ବିନ୍ଦୁର ନାଁ ଆମେ ପାଇଗଲେ ଚ, ଏ ବିନ୍ଦୁର ନାଁ ପାଇଗଲେ ଚ, ଏ ବିନ୍ଦୁର ନାଁ ଦେଇଦେବା 6, ଯାହାର ଦୈର୍ଘ୍ୟ ହେଉଛି 10.3 cm। ସେହିପରି ଦେଖିବା, ଆମେ 4.5 cm ଟାଣିବା। ଦେଖନ୍ତୁ, 4 ଦଶମିକ, ଏବେ ମୁଁ 6ରୁ ଟାଣିବି। 6ରେ ମନେକର ମୁଁ ଆରମ୍ଭ ବିନ୍ଦୁ ଦେଲି, ଏଠି 6ରେ ଦେଲି, ତ 4.5 ମିଶିଲେ ଆମର କେତେ ହେବ? 6ରେ 4 ମିଶିଲେ 10.5, ଅର୍ଥାତ୍ 10.5 ଉପରେ ମୁଁ ଗୋଟେ ବିନ୍ଦୁ ଦେଇଦେଲି। ବର୍ତ୍ତମାନ ଏହାକୁ ଆମେ ଯୋଗ କରିଦେବା, ନାଁ ଦେଇଦେବା KL, ଅର୍ଥାତ୍ ଆମେ KL ପାଇଗଲେ 4.5 cm। ବର୍ତ୍ତମାନ ଆମେ 8.2 cm ଅଙ୍କନ କରିବା। ଦେଖନ୍ତୁ, ଆପଣ ତ ଏବେ ଅଙ୍କନ କରିବା ପ୍ରୋସେସ୍ ଜାଣିଦେଲେଣି। ସ୍କେଲ୍ ନେଇଯିବା, 0 ବିନ୍ଦୁ ଉପରେ ବିନ୍ଦୁ ନେଇଯିବା, 8 ପୂର୍ଣ୍ଣ, ଅର୍ଥାତ୍ 8 ପରେ 2 cm, ଅର୍ଥାତ୍ ଦୁଇଟା ଗାର, 1, 2, ଏଠି ବିନ୍ଦୁ ନେଇଯିବା, ଅଙ୍କନ କରିଦେବା, ନାଁ ଦେଇଦେବା, ଯାହା ବି ହେଲେ ନାଁ ଦେଇଦେବା, ପ ଫ ନାଁ ଦେଇଦେବା। ବର୍ତ୍ତମାନ ସିଏ ହେଉଛି 8.2 cm। ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆମେ ରେଖାଖଣ୍ଡର ଦୈର୍ଘ୍ୟ କିପରି ମାପିବା ଜାଣିଲେ। ସେହିପରି ଆମେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ କେମିତି ସ୍କେଲ୍ ଓ ପେନ୍ ସାହାଯ୍ୟରେ ଅଙ୍କନ କରିବାର ଜାଣିଲେ, ସେହିପରି ଦଶମିକ ସଂଖ୍ୟା ଗୁଡ଼ିକୁ ମଧ୍ୟ ଆମେ କେମିତି ଅଙ୍କନ କଲେ ଜାଣିଲେ। ଆର ପରବର୍ତ୍ତୀ ଭିଡ଼ିଓରେ ଆମେ କମ୍ପାସ ସାହାଯ୍ୟରେ କିପରି ରେଖାଖଣ୍ଡ ଅଙ୍କନ କରିବା ତାହା ଜାଣିବା। ଧନ୍ୟବାଦ।